ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ମଙ୍ଗଳବାର ଦିନ ଅଷ୍ଟମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ସ୍ଥାନୀୟ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ଔପଦା ପଞ୍ଚାୟତ ଅଧିକାରୀ ଦାମୋଦର ମାଝି, ତହସିଲଦାର ପ୍ରଭାତ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ଏଥିରେ 467 ଜଣ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ପଞ୍ଜୀକୃତ କରାଯାଇଥିଲା। ତେବେ ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରଚାର ପ୍ରସାର କରାଯାଇଥିବାର ବ୍ୟବସ୍ଥା ଥିଲେ ମଧ୍ୟ ବ୍ଲକ ପକ୍ଷରୁ ଏହାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଔପଦା ବିଡିଓଙ୍କ ଅନୁପସ୍ଥିତିକୁ ନେଇ ଲୋକମାନଙ୍କ ମଧ୍ୟରେ କିଛି ଅସନ୍ତୋଷ ଦେଖାଦେଇଥିଲା। ଏପରିକି ଦୂରଦୂରାନ୍ତରୁ ଶିବିରକୁ ଆସିଥିବା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ବସିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ଏହି ଶିବିର ମାଧ୍ୟମରେ ଜନସାଧାରଣ ଉପକୃତ ହୋଇପାରୁଥିବା ବେଳେ ଜନସାଧାରଣଙ୍କ ଅଭିଯୋଗକୁ ସେ ଅସ୍ୱୀକାର କରିଥିଲେ। ତେବେ ଆସନ୍ତା ବର୍ଷକୁ ପ୍ରଚାର ପ୍ରସାର ଦିଗରେ ଯେପରି କୌଣସି ତ୍ରୁଟି ପରିଲକ୍ଷିତ ନ ହୁଏ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ଆଜି ଆମର ଔପଦା ବ୍ଲକ ପାଇଁ ଔପଦା ହାଇସ୍କୁଲ ପ୍ରାଙ୍ଗଣରେ ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ ବିଭିନ୍ନ କାଟାଗୋରିର ଯେଉଁ ଆମର ଭିନ୍ନକ୍ଷମମାନେ 467 ଜଣ ପଞ୍ଜୀକୃତ ହୋଇଥିଲେ ଏବଂ ସେମାନଙ୍କୁ ପଞ୍ଜୀକୃତ କରାଯାଇ ଆମର ବିଭିନ୍ନ ବିଭାଗର ସବୁ ଡାକ୍ତର ଯେଉଁମାନେ ସବୁ ଆସିଛନ୍ତି ସେମାନେ ତାଙ୍କୁ ପରୀକ୍ଷା କରିଛନ୍ତି ଏବଂ ପରୀକ୍ଷା କଲାପରେ ଆମର ବର୍ତ୍ତମାନ ଯେଉଁ ଅନଲାଇନ୍ ସାର୍ଟିଫିକେଟ୍ ତାହା ମାସ ମଧ୍ୟରେ ଆମେ ପ୍ରଦାନ କରିବୁ ଏବଂ ଏହି ସାର୍ଟିଫିକେଟ୍ ପାଇଲା ପରେ ସେମାନଙ୍କର ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ସୁବିଧା ସବୁ ତାଙ୍କ ପାଇଁ ଯାହା ଯାହା ରହିଛି ଭତ୍ତା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ତାଙ୍କୁ ସବୁ ତାଲିମ ଦେବାର ବ୍ୟବସ୍ଥା ଏବଂ ତା ସହିତ ଆମର ବିଭିନ୍ନ ସବୁ ଗ୍ରୁପ୍ ମାଧ୍ୟମରେ ସବୁ ତାଙ୍କୁ ସବୁ ସରକାରୀ ସହାୟତା ଦିଆଯାଉଛି ଏବଂ DRI ଲୋନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ସବୁ ସାହାଯ୍ୟ ପ୍ରଦାନ ବିଭିନ୍ନ ସରକାରୀ ଯୋଜନା ତାଙ୍କୁ ସବୁ ଆମେ ସାମିଲ କରିବୁ ଏବଂ ସେଥିରେ ସେମାନେ ତାଙ୍କର ମୁଖ୍ୟ ସ୍ରୋତରେ ସାମିଲ ହୋଇ ତାଙ୍କର କିଛି ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବରେ ହେବ। ପ୍ରଚାର ପ୍ରସାର କ୍ଷେତ୍ରର ମୁଁ ତ ସେଟା ଠିକ୍ ଭାବରେ କହିପାରିବି ନାହିଁ କିନ୍ତୁ ଯାହା ଦେଖାଯାଉଛି ବର୍ତ୍ତମାନ ଯେତିକି ଆଜି ତ 467 ଜଣ ହୋଇଛନ୍ତି ପଞ୍ଜୀକୃତ ଏବଂ ସେଟା ଆମର ବ୍ଲକ ପ୍ରଶାସନ ଉପରେ ଦାୟିତ୍ୱ ଥିଲା ସେମାନେ ତ ପ୍ରଚାର କରିଛନ୍ତି କିନ୍ତୁ ତଥାପି ଆମର ଯେତିକି ଆମେ ଭାବୁଥିଲୁ ଭିନ୍ନକ୍ଷମ ଭାଇମାନେ ସବୁ ଆସିଛନ୍ତି ଏଠାରେ ଆଜି କ୍ୟାମ୍ପକୁ ତେଣୁ ଠିକ୍ ରହିଛି। ଗତ ବର୍ଷ ତୁଳନାରେ ଟିକିଏ ଯଦିଓ କମିଛି କିନ୍ତୁ ଧୀରେ ଧୀରେ ତ ଆମର ସବୁ ଅନଲାଇନ୍ ସାର୍ଟିଫିକେଟ୍ ପାଇଲେଣି।